Hello guys, welcome to my mini vlog। ଆଜି ସକାଳର ପାଗ କିଛି ନିଆରା ଥିଲା। ତ ମମି ଏପଟେ ଚୁଲିରେ ଭାତ ବସେଇ ଦେଇଥିଲା। ବର୍ଷା ପାଗ ଟିକେ ବହୁତ ବଢ଼ିଆ ଲାଗୁଥିଲା। ତ ବାବାଙ୍କର ଇଚ୍ଛା ଥିଲା ଟିକେ କୋଳଥ ଡାଲି ବି ଖଟା ପକେଇ ଖାଇବା ପାଇଁ। ତ ମୁଁ ଏପଟେ ଗ୍ୟାସ୍ରେ ବସେଇଦେଲି। ମମି ସେପଟେ ଆଳୁ ବାଇଗଣ ପାଇଁ କାଟିଦେଲା ଭାଜିବା ପାଇଁ। ବିଲେଇ ଏଠି ବସି ଖେଳୁଛନ୍ତି। ମୁଁ ଏଠି ଶାଗ ଟିକେ କାଟିଦେଲି। ମମି କହିଲା, "ତୁ ବାଛିଦେ, ମୁଁ ତା ଭିତରେ ଭାଜି ଦେଇଥିବି।" ତ ମୁଁ ବାଛିଦେଲି। ତାପରେ ଆମ ଘର ଆଗରେ ହେଲା ଗ୍ରାମ ଦେବତୀଙ୍କ ଠାକୁର। ତ ସେଠି ହେଲା ମୁଁ ଟିକେ ପଳେଇଥିଲି ତାଙ୍କ ପାଖକୁ। ଛୋଟ ପିଲା, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ତ ସେମାନେ ସଂକୀର୍ତ୍ତନ କରୁଥିଲେ ଯିବା ପାଇଁ ଗୋଟେ ଅଷ୍ଟପ୍ରହରୀରେ। ଦେଖିକିରି ଏତେ ସୁନ୍ଦର ଲାଗୁଥିଲା, ତ ଇଚ୍ଛା ବି ହେଉନଥିଲା ସେଠି ଆସିବା ପାଇଁ। ତାପରେ ଏପଟେ ରୋଷେଇ ସରିଯାଇଥିଲା, ଭାତ, ଡାଲି, ଆଳୁ ବାଇଗଣ ଭଜା। ତ ମୋର ଟିକେ ଇଚ୍ଛା ହେଲା ଫଟୋ ସୁଟ୍ କରିବା ପାଇଁ, ତ ମୁଁ ପଳେଇଥିଲି। ଜଣଙ୍କ ବାରିରୁ ଆମେ ଆମ୍ବ ଚୋରି କରି ଆଣିକିରି ଆସିଲି ଫଟୋ ସୁଟ୍ ପାଇଁ। ତାପରେ ଲଙ୍କା ଲୁଣ ମଣେଇ ଏମିତି ଖାଉଛି, ବଟ୍ କିନ୍ତୁ ଖାଉନି ମୁଁ। ସେଇଟା ଗୋଟେ ଫଟୋ ପାଇଁ ମୁଁ ସୁଟ୍ କରିଛି। ମୋ ଦାନ୍ତରେ ଯେହେତୁ କ୍ଲିପ୍ ଲାଗିଛି। ତ ଏପଟେ ମଟର ସୁପ୍ ବି ରେଡ଼ି ହେଇଯାଇଥିଲା। ସନ୍ଧ୍ୟାବେଳେ ଟିକେ ଖାଇଦେଲି। ବାବାଙ୍କୁ ଟିକେ ତେଲ ଲଗେଇଦେଲି। ତାଙ୍କ ପରେ ବାବାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଲି। କଥା ହେଇସାରିଲା ପରେ ବିଲେଇ ଚାଲିଲୁ ଆମେ ଶୋଇବା ପାଇଁ। ତାପରେ ରାତିରେ ଆମର ହେଇଯାଇଥିଲା ରୁଟି ଆଉ ମିକ୍ସଚର୍। ତାପରେ ତାକୁ ଟିକେ ଆମେ ଖାଇଦେଲୁ। ରୁଟିଟା ମୁଁ ଆଣିପାରିନି। ତାପରେ ବାଏ, ଗୁଡ଼୍ ନାଇଟ୍।